মন পারা যাইছি চালি কালি রাতিরে মন পারা যাইছি চালি কালি রাতিরে মন পারা যাইছি চালি অভাগা সোনা বন্ধুই অভাগা সোনা বন্ধুই পড়িছি খালি পড়িছি খালি পড়িছি খালি খালি রাতিরে মন পারা যাইছি চালি কালি রাতিরে মন পারা যাইছি চালি শুভশ্রী রানু নামক ঝিও এবং শুভশ্রী নামক ঝিও অনেক ভারতীয় মুদ্রা প্রদান করছেন সাদরে ମୁଁ ଗ୍ରହଣ କରୁଛି ଆଜ୍ଞା କଳାକାର ଜୀବନ ତ ହଉଛି ଦୁଃଖମୟ ଜୀବନ ଯାହା ହଉ ତୁମେ ଝିଅଟିକୁ ଆମେ କଣ ଦବା ତମ ନାଁ କଣ ଗୋଟେ ଝିଅ ଯାହା କରିପାରିବ ହଜାରଟା ପୁଅ ଆଜ୍ଞା କରିପାରିବେ ନାଇଁ ନାଇଁ କାହିଁକି କହିବି ଆଇ କହିଲ ଆରେ କାଛୁ କଥା ହେଲା ନୁଆରେ ଦୋକାନ ବନ୍ଧୁଆ କାକୁ କଥା ହେଲା ନୁଆ ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା ବୁଝିଲେ ତାକୁ ବଦଳୁଛ କଣ ମୁଣ୍ଡିଆ ମାରେ ଏଠି ମୁଣ୍ଡିଆ ମାରେ ତମ ନାଁ କଣ କଥା ତାନା ପୁଅ ନାଁ କଣ ପୁଅ ତମ ନାଁ କଣ ତା କଥା ଶୁଣନି ସେ ତମ ନାଁ କଣ ସାଇ ତମ ନାଁ ଯାଉ ତିନି ଜଣ ଝିଅ ମତେ ନାମ କଲା ବେଳେ ଦି ଜଣ ପୁଅ ବାୟକ ମହୋଦୟ ଆଉ ମୋର ସହକର୍ମୀ ବଳଭଦ୍ର ବାବୁ ତାଙ୍କୁ ମଧ୍ୟ 40ଟି ରଖାଏ ଭାତ ଆପଣ ଅର୍ପଣ ପ୍ରଦାନ କରିଛନ୍ତି ଆଜ୍ଞା କୋଡିଏ ଥିଲା 80 ଟଙ୍କା ତ 40 ଟଙ୍କା ଦେଖା 10 ଟଙ୍କା ଆଉ କୋଡିଏ ନଥିଲେ 50 ଟଙ୍କା ହେଇଥିଲା ପଛରେ 10 ଟଙ୍କା ଦେଇଦେବେ ପୁଅ ଦି ଜଣ ବାୟକ ଆଉ ବାଳିଆ ମହୋଦୟଙ୍କୁ ପ୍ରଦାନ କରିଛନ୍ତି ସାଇ ଆଉ ଗୁଡୁ ଆଉ ଧ୍ୟାନ ଝିଅ ଆଉ ମୋ ନାଁ ଭୁଲିଗଲି ଆଉ ଦି ଜଣ ନାଁ କଣ କହୁଥିଲେ ନାରୀ ଜନ୍ମ ହଉଛି ସାର୍ଥକ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।